ପିଲାମାନେ ଆମେ ଆଜି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ଭାଗ ତିନିଟା ପଢିବା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳରେ ଶେଷ ଭାଗକୁ ଇଂଲଣ୍ଡର ଜଣେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। କାହା ସମୟର ଶେଷ ବେଳକୁ ଇଂଲଣ୍ଡର ଜଣେ ବଣିକ ନାବିକ ପ୍ରାଚ୍ୟ ଦେଶ ବାଣିଜ୍ୟ କରିବା ପାଇଁ ଅନୁମତି ଭିକ୍ଷା କରିଥିଲେ। ଉତ୍ତରରେ ଆସିବ ପ୍ରଥମ ଏଲିଜାବେଥଙ୍କ ସମୟ। 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନ୍ଦ ପ୍ରଦାନ କରିଥିଲେ। ରାଣୀଙ୍କ ସନ୍ଦ ପ୍ରଦାନ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାମରେ ନାମିତ ହୋଇଥିଲା। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ହକିନ୍ସଙ୍କର ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। କିଏ ଜାହାଙ୍ଗୀରଙ୍କୁ ଦରବାରକୁ ପଠାଇଥିଲେ? ନା ଉତ୍ତର ଆସିବ ରାଜା ପ୍ରଥମ ଜେନ, ଯିଏକି କମ୍ପାନୀର କ୍ୟାପିଟେନ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ହକିନ୍ସଙ୍କର ଅନୁରୋଧ କ୍ରମେ ଜାହାଙ୍ଗୀର କଣ କଲେ ନା ଇଂରେଜ ମାନଙ୍କୁ ସୁରତ ଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ଏହାର ଅଳ୍ପ ଦିନ ପରେ ଅର୍ଥାତ୍ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କର ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରେ କିଏ କିଏ ନା ସେଗୁଡ଼ିକ ମଧ୍ୟରେ ମସିପଟନ, ମହାନଦୀ ମହାନସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା, କାଶିମ ବଜାର ପ୍ରଭୃତି ଉଲ୍ଲେଖ ଯୋଗ୍ୟ। ମାଡ୍ରାସ ଯୋଉଟା କୁହାଯାଉଛି, ଚେନ୍ନାଇ, ବମ୍ବେ, ମୁମ୍ବାଇ, କଲିକତା, କୋଲକାତା ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାଡ୍ରାସଠାରେ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହା ବର୍ତ୍ତମାନ ତାମିଲନାଡୁର ଚେନ୍ନାଇଠାରେ ଅବସ୍ଥିତ। ସେହିପରି ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ରରେ ଦେଇଥିଲେ। ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜ ମାନଙ୍କର ରାଜା କିଏ ନା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ସେ ତାକୁ ଯୌତୁକ ସ୍ୱରୂପରେ ଦେଇଥିଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଥିଲା। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବରେ ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ମନେ ରଖ କେତେ ଖ୍ରୀଷ୍ଟାବ୍ଦରେ ନା 1690 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବରେ ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ମୋଗଲ ସମ୍ରାଟ ମାନଙ୍କୁ ପ୍ରଭାବିତ କରି ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନାଟି କଲିକତା କୋବିଦପୁର ଗ୍ରାମରେ ଜମିଦାରୀ ପାଇଲେ। ତାପରେ ଆସିଲା କଣ ନା କମ୍ପାନୀ। ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କର ମନ୍ତ୍ରୀ ପୋର୍ବର୍ଟଙ୍କର ପୃଷ୍ଠପୋଷକତାରେ 1664ରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତାହେଲେ କେତେ ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା ନା 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କର ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ
ଜଗନ୍ନାଥରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାଙ୍କୋ ଏମାର୍ଟିନ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ଶାସନ କରି ସେଠାରେ ୟୁରୋପୀୟ ସୈନ୍ୟ ଓ 500 ଭାରତୀୟ ମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ନୀତିରେ ଶିକ୍ଷା ଦେଲେ। ପଣ୍ଡିଚେରୀ ଫରାସୀ ମାନଙ୍କର ସାମରିକ ଶିବିର ରୂପେ ବ୍ୟବହୃତ ହେଲା। ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡ୍ୟୁପ୍ଲେ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହେଲେ। ଚନ୍ଦନନଗରର ଶାସନକର୍ତ୍ତା କିଏ ହେଲେ? ଚନ୍ଦନନଗରର ଶାସନକର୍ତ୍ତା ଡ୍ୟୁପ୍ଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ସେ କଣ ଅନୁଭବ କରିପାରିଲେ ନା, ଯଦି ସେମାନେ ଇଂରେଜମାନଙ୍କୁ ପ୍ରତିହତ କରିବେ ତାହେଲେ ଯାଇକି ଭାରତରେ ସାମ୍ରାଜ୍ୟ ଗଠନ କରିପାରିବେ ବା ସମ୍ଭବ ହେବ। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଥିଲା। ତାପରେ ଆସିଲା କ'ଣ ନା ବଣିଜ୍ୟ ଗୋଷ୍ଠୀ ସଂଘର୍ଷ। ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତାମିଲନାଡୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ମାଦ୍ରାଜ ଓ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀରେ ଅବସ୍ଥିତ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ଥିଲେ ଆଉ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ତାପରେ ଆସିଲା କ'ଣ ଆମର ନା ପ୍ରଥମ କର୍ଣ୍ଣାଟକ ସମର। ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଘଟିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଆଉ ଫରାସୀ ଦୁଇ ବିପରୀତ ପକ୍ଷ ଉପରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ତାହାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କଲେ। ଫରାସୀ ସେନାବାହିନୀଙ୍କୁ ଡ୍ୟୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କର ଦୁର୍ଗ ମାଦ୍ରାଜ ଅଧିକାର କଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁସାରେ ଭାରତରେ ଫରାସୀ ଆଉ ଇଂରେଜମାନଙ୍କର ଯୁଦ୍ଧ ବନ୍ଦ ହେଲା। ଡ୍ୟୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କର ମାଦ୍ରାଜ ଫେରାଇଲେ। ତାପରେ ଆସିଲା ଆମର କ'ଣ ହେଲା ଦ୍ୱିତୀୟ କର୍ଣ୍ଣାଟକ ସମର। ପ୍ରଥମ କର୍ଣ୍ଣାଟକ ସମର 1740-1748 ଅର୍ଥାତ୍ 8 ବର୍ଷ। ଦ୍ୱିତୀୟ କର୍ଣ୍ଣାଟକ ସମର 1750-1754। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। କର୍ଣ୍ଣାଟକର ନବାବପଦ ପାଇଁ ଇଂରେଜମାନେ ଅନୁବାରକୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୁଆରୁଦ୍ଦିନ ପରାସ୍ତ ଓ ନିହତ ହେଲେ। ଯୁଦ୍ଧରେ ଯୋଉ ଯୁଦ୍ଧ ଆରମ୍ଭ ହୋଇଥିଲା ତାଥିରେ ପରାସ୍ତ ହୋଇଥିଲେ କିଏ ନା ଅନୁଆରୁଦ୍ଦିନ। ଚାନ୍ଦା ସାହେବଙ୍କୁ କର୍ଣ୍ଣାଟକର ନବାବ ହେଲେ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କର ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗଙ୍କର ମଧ୍ୟରେ କନ୍ଦଳ ଲାଗିଥିଲା। ଇଂରେଜମାନେ ନାସିର ଜଙ୍ଗଙ୍କୁ ଓ ଫରାସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡ୍ୟୁପ୍ଲେଙ୍କର ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ତାପରେ କ'ଣ ହେଲା ନା ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜା ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା, ଇଂରେଜମାନଙ୍କର ଶକ୍ତି ଲୋପ ପାଇଲା। ଭାରତରେ କାହାର ଶକ୍ତି ବୃଦ୍ଧି ପାଇଲା? ଭାରତରେ ଫରାସୀମାନଙ୍କ ଶକ୍ତି ବୃଦ୍ଧି ପାଇଲା ଆଉ ଇଂରେଜମାନଙ୍କ ଶକ୍ତି ଲୋପ ପାଇଲା। ଏହି ସମୟରେ ଇଂଲଣ୍ଡରେ ଚତୁର ବିଚକ୍ଷଣ ଯୁବକ କିଏ ଥିଲେ ନା କ୍ଲାଇଭ। ସେ କ'ଣ କଲେ
ইংরেজ সেনাবাহিনীর পরিচালনা দায়িত্ব গ্রহণ কলে। ক্লাইভের পরিচালনায় ইংরেজ সেনাবাহিনী কর্ণাটকের রাজধানী আঙ্কট, মনে রাখ কর্ণাটকের রাজধানী হেলা আঙ্কট, অধিকার কলে। অনোয়ারুদ্দিনের পুত্র মহম্মদ আলীকে কর্ণাটকের নবাব করাইলে। ক্লাইভ নেতৃত্বে ইংরেজ মানের প্রভাব বৃদ্ধি হল। এই সময় ফ্রান্সে সরকার ডিউপ্লে ফ্রান্সকে ফেরাই ডিউপ্লে ভারতর বিদায় নেওয়ার পরে ফরাসি মান ক্ষমতা লোপ পাই। তাপরে এবে কতটা প্রশ্ন দেবি তুমি তাকে কর। ইংল্যান্ডের রানী কে ছিলেন? দেখ তোমাকে পাঁচটি প্রশ্ন লিখিনি। ইংল্যান্ডের রানী কে থিলে? রানীকর সনন্দ পাইথিবা কোম্পানির
নাম কোন ইংল্যান্ডের রাজদূতের নাম কোন কত খ্রিস্টান্তরে ইংরেজ মানে ফোর্ট সেন্ট জন নির্মাণ করে কত খ্রিস্টান্তরে ইস্ট ইন্ডিয়া কোম্পানি গঠিত হয়েছিল আসন্তা ঘরকে পড়াইবা তৃতীয় কর্ণাটক সমর টিকে দেখি দেই তৃতীয় কর্ণাটক সমর টিকে জিনিস দেখি দেই ১৭৫৭ খ্রিস্টান্তরে ইউরোপে ইংল্যান্ড আর ফ্রান্স মধ্যে সপ্তবর্ষ যুদ্ধ লাগি না এর প্রতিক্রিয়া ভারতের প্রতিফলিত হেলা ইংরেজ সেনাধ্যক্ষ ক্লাইভ ১৭৫৭ খ্রিস্টান্তরে ফরাসি বাণিজ্যপতি চন্দননগর অধিকার কলে ফরাসি সরকার যুদ্ধ চালাইবা পাইঁ কাউন্ট ডি লাঙ্গিকে ভারতকে পঠাইলে কাউন্ট ডি লাঙ্গি ১৭৫৮ খ্রিস্টান্তরে সেন্ট ডেভিড দুর্গ অধিকার কলে ১৭৬০ খ্রিস্টান্তরে ইংরেজ সেনাপতি আয়া কুক ওয়ান্ডিওয়ার যুদ্ধে ডি লাঙ্গিকে পরাস্ত কলে পন্ডিচেরি ও মাহে ইংরেজ মানক দ্বারা অধিকৃত হলে দাক্ষিণাত্যরে ইংরেজ মানে ক্ষমতা বিস্তার কলে হেলা ১৭৬৩ খ্রিস্টান্তরে ইউরোপর সপ্তবর্ষ যুদ্ধর সমাপ্তি ঘটিবার ফরাসি মানকর শর্ত অনুযায়ী সেমানে উপনিবেশ সবু ফেরি পাইলে ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର କରି ପ୍ରୟାସ କଲେ ତାପରେ ଆସିଲା କ'ଣ ଭାରତୀୟ ଶାସନମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ଆସନ୍ତା ପିରିୟଡ଼ରେ ପଡ଼େ।